ତ ବାବୁସାନ ଭାଇଙ୍କର ଫ୍ୟାନ ହେଇକି ସଦା ଗୋଟେ ଡିମୋଟିଭ ହଉଥିଲା ଯେ ଭାଇ ଓଡ଼ିଆ ଫିଲ୍ମ କପି ବେଷ୍ଟ କପି ବେଷ୍ଟ କପି ପୁଣି ସେ ଫିଲିଙ୍ଗସ୍ ପଳେଇ ଆସୁଛି ପୁରୁଣା ଦିନର କ'ଣଟା ଦେଖିଲେ ଓନ୍ଲି ବ୍ୟାଗ ଓନ୍ଲି ଫାଇନାଲି ସିଟି ଫଟିଛି କିନ୍ତୁ ଆମେ ବସିବୁନି ବୋଲିବା ଖାଲି ନମସ୍କାର ସାଙ୍ଗମାନେ ଜୟ ଜଗନ୍ନାଥ ମୁଁ ଦୀପ୍ତି ଆଉ ସେ ହେଲା ଜୁଏଲ ଦେଖା ହଉନି ରେ ଦେଖା ଗଲା ତ ଫାଇନାଲି ଆମେ ଦୁଇ ଜଣ ବାହାରିଲୁ ଢେଙ୍କାନାଳ ଆଉ ଯେମିତିକି ଆପଣମାନେ ଦେଖି ଜାଣିପାରୁଛନ୍ତି କି ଦମନ ମୁଭି ଆମର ଓଡ଼ିଆର ସେଇଟା ଏବେ ଟ୍ରେଣ୍ଡିଂରେ ଚାଲିଛି ଭଲ ହେଇଛି ଅରିଜିନାଲ ଷ୍ଟୋରି ଯେତେବେଳେ ଆମେ ଆଇ ଲଭ୍ ୟୁ ପିକ୍ଚର ଦେଖୁଥିଲେ ବି ଆମେ ତ ଦେଖିନୁ ବାପା ଜମଳ ଦେଖୁଥିଲେ ନାଇଁ ସେତେବେଳକୁ ସେ କପି ପେଷ୍ଟ ହଉଥିଲା ଆଉ ଏବେ ତ ଦେଖନ୍ତୁ ସେ ପୁରା ଅରିଜିନାଲ ଟ୍ରୁ ଷ୍ଟୋରି ଉପରେ କରାହେଇଛି କାମଟା ତ ଆମେ ଯିବୁ ଯିବୁ ବୋଲି ଆମର ଟିକେ ଅସୁବିଧା ରହିଯାଉଥିଲା ସେଥିପାଇଁ ଯାଇପାରୁନଥିଲେ ଏମିତି ଦେଖୁଛି ମୋ ଭଏସ୍ ଟିକେ ଅଲଗା ପ୍ରକାର ଶୁଭୁଥିଲ କାହିଁକି ଟିକେ ଥଣ୍ଡା ହେଇଯାଇଛି ତ ଜୁଏଲ ଭାଇ କିନ୍ତୁ ଫିଟିଂ ଅଛି ତ ଫାଇନାଲ ଚାଲନ୍ତୁ ଏବେ ଢେଙ୍କାନାଳ ଯିବା ଆଉ ଜୁଏଲ କିଛି କାମ ଅଛି ମୁଭିଟା ଫାଷ୍ଟ ଦେଖିବାର ଦେଖିବା ତ ଚାଲନ୍ତୁ ଦେଖିବା କ'ଣ ହାଉସଫୁଲ ରହୁଛି ଜଗନ୍ନାଥ ଆସିବାରୁ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବୁଡ଼ୁ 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 ବୁଲେଟ୍ ଗାଡ଼ିରେ ଓକେ ଜୟ ଜଗନ୍ନାଥ ତ ହଁ ଭାବି ଆଇଗଲୁ 150 ରୁପିଆ ଆମେ ପେଟ୍ରୋଲ ଡାଲିନି ପକେଇବା ପାଇଁ ତାହେଲେ ଏତେ ବଡ଼ ଗାଡ଼ିରେ ତମେ 150 ଟଙ୍କା ପକାଉଛ କିଛି ଅନୁଭୂତି କହିବେ ଏଇଥିରେ ତବେ ଆମେ ପେଟ୍ରୋଲ ପକାଉଛୁ ତ ବାଟରେ ଅଛୁ ଜାଣିପାରୁଥିବେ କ'ଣ ତ ଚାଲନ୍ତୁ ଯିବା ଏବେ କଷ୍ଟର ଝୁଲୁଛି ଆଜି ଫାଇନାଲି ଆଜି ଆମ ପାଖରେ ରାମସେତୁ ଭଳିଆ ମୋଡ଼ ଅଫ୍ ହେବାର ନାହିଁ ଫାଇନାଲି ପୋଷ୍ଟର ଅଛି ଟିକେଟ୍ ବି ଅଛି ଲୋକ ବି ଅଛନ୍ତି ହଲ୍ ବି ଅଛି ତ ଫାଇନାଲି ଟିକେଟ୍ କରିବା ଦେଖା ଦେଖି କରିବା ଆଉ ଆଜି ଜଲ୍ ଖୁସି ହଁ ପୁଣି ସେ ଫିଲିଙ୍ଗସ୍ ପଳେଇ ଆସୁଛି ପୁରୁଣା ଦିନର ରାବୁସାନ ଭାଇଙ୍କର ଓନ୍ଲି ବ୍ୟାଗ୍ ଓନ୍ଲି ଦମନରେ ପୁଣି ଇଚ୍ଛା ହେଲା ଦେଖିବା ପାଇଁ ଆଉ କ'ଣ କରିବା ଆମକୁ କି ସିଲଭର ତ ବାବୁସାନ ଭାଇଙ୍କର ଫ୍ୟାନ୍ ହେଇକି ସଦା ଗୋଟେ ଡିମୋଟିଭ ହଉଥିଲା ଯେ ଭାଇ ଓଡ଼ିଆ ଫିଲ୍ମ କପି ବେଷ୍ଟ କପି ବେଷ୍ଟ କପି ତ ଏତେ ଦିନ ପରେ ଗୋଟେ ଆସିଲା ଅରିଜିନାଲ ଷ୍ଟୋରି ଉପରେ ତ ଫ୍ୟାନ୍ ବାରଟାରେ ମିଳିଗଲା ରାମ ସେତ ଭାଇ ଆସିଥିଲି ସେ 12ଟାରେ ତ ଟିକେଟ୍ ମିଳିଲାନି ଟୋଟାଲ 0 ବୁକିଂ ଥିଲା ତ ଆମେ ଆସି 3ଟାରେ ଦେଖିଥିଲୁ ଆଉ ଦେଖାଯାଉ କ'ଣ କେମିତି ରିଭ୍ୟୁ ରହୁଛି କେମିତି ରହୁଛି ଦେଖିକି ଗୋଟେ ମଜା କରିବା ଆଉ ମସ୍ତି କରିବା ଆଉ ପୁଣି ସେଇ ଓଡ଼ିଆ ଫିଲ୍ମର ଗୋଟେ ମାନେ ବାସ୍ନା ଗୋଟେ ବାଜିଯାଉଛି ଆଉ ସମସ୍ତ ମୁହଁରୁ ଦମନ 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 ଟିକେଟ୍ ହେବା ମଜା ଲାଗୁଛି ଆଉ ବାବୁସାନ ଭାଇ ଫ୍ୟାନ୍ ନାଇଁ ଏପଟେ ଏପଟେ ହେଲମେଟ୍ ଖୋଲିକି ହେଲମେଟ୍ ଖୋଲିକି ହେଲମେଟ୍ ଖୋଲିକି ତ ଭାଇ ଆସିଗଲା ଆମ ସହିତ ଯୋଗଦେବା ପାଇଁ ହାଇ ଭାଇ ଆଉ କେମିତି ଭଲ ଅଛନ୍ତି ଏତେ ଦିନ ପରେ ଦେଖା ହେଲା କ'ଣ କିଛି କହିବେ ଫାଇନାଲି ଫାଇନାଲି ଜୁଏଲ ବସିଲେ ଫାଇନାଲି ଓଡ଼ିଆ ଫିଲ୍ମ ପୋଷ୍ଟର ମୂଲ୍ୟ ରହିଗଲା ଆଉ ଭିତରକୁ ଗଲୁ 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 ଫାଇନାଲି ସେଇଠି ପଡ଼ିଛି କିନା ବସିବୁନି ବୋଲିବା ଖାଲି ହଲ ଧଳା ପରଦା ନାଗିଛି ଲାଇଟ୍ ଜଳୁଛି କୋଡ଼ିରେ Don't know why I'm losing my mind Ego was so strong inside At this point I just lived a lie I just lived a lie I wish I could tell you why What are you feeling? How last did you see? Armor, I don't know what happened Fortuna What did you see? What did you see? What did you see? Last did you see? What did you see? Okay What did you see last? Only pair Only pair 8 did you see? Because CD all the way So all So you did you see? What did you see? ଓନ୍ଲି ପ୍ୟାର ଦେଖିଥିଲି ଫାଇନାଲି ଏଇଠି ବସିକି ହେଉଛି ବସ ପଡ଼ିଆ ବସ ପଡ଼ିଲା ଆମେ ଆଉ ପନିର ରୋଲ ତିନିଟା ଚିପ୍ସ ଗୋଟେ ପାନି ବୋଟଲ ଗୋଟେ ଭାଇଟ ଏଠି ନିଅ ଓକେ ଓକେ ଆଗରୁ ଓଡ଼ିଆ ମୁଭି ଦେଖିଲା ଭଳିଆ ଲାଗୁଛି ତେଲୁଗୁ ମୁଭି ଦେଖିଲା ଭଳିଆ ଚାଲ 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 ତ ଭିତରେ ଯିବା ଏନ୍ଜୟ କରିବା ଖାଇବା ପୁଣି ଦେଖିବା ଦେଖ ଏଇଠି ଦେଖ ଦେଖ ଜୋର ନିଶ୍ୱାସ ନିଅ ଜୋର ନିଶ୍ୱାସ ନିଅ ତାଙ୍କୁ ହାର ମାନିବେନି ତୁମ ପ୍ରେସର ଦେବା ପାଇଁ କିଛି ହବନି ଫାଇନାଲ ସାଙ୍ଗମାନେ ଆମେ ଫିଲ୍ମ ଦେଖି ବାହାରିଗଲୁ ବାହାରକୁ ଆଉ ଯେମିତି ଲାଗିଲା ଗୋଟେ ରିଅଲ ଯେମିତି ଲାଗିବା ତ ଲାଗିଲା ଆଉ ନା କ'ଣ ଜୁଏଲ ଭଲ ଲାଗିଲା ତ ମସ୍ତ ଲାଗିଲା ଆଉ ଭଲ ଲାଗିଲା ଗୋଟେ ଏତେ ଦିନ ପରେ ଗୋଟେ ରିଅଲ ଷ୍ଟୋରି ଦେଖିକି ଆଉ ମସ୍ତ ଲାଗିଲା ଆଉ କିଛି କହିବାର ୱାର୍ଡ ନାହିଁ ତ ଭଲ ଲାଗିଲା ଆଉ ଆସନ୍ତୁ ଦେଖନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ସପୋର୍ଟ କରନ୍ତୁ ଜୟ ଜଗନ୍ନାଥ ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ କିଛି କାମ ଅଛି ସାର୍ ଦେଇକି ଘରକୁ ଯିବା ଆଉ ଦମନ ଦମନ ହ୍ୟାଲୋ ବନ୍ଧୁଗଣ ତ ଆମେ ଫାଇନାଲି ଫିଲ୍ମ ଦେଖିକି ପଳେଇ ଆସିଥିଲୁ ବଡ଼ ହସ୍ପିଟାଲ ଯାଇଥିଲି ସେଠି ଦେଖା ହେଇଗଲେ ଆମର ଚିହ୍ନା ଲୋକ ତ ଦେଖିଲାକୁ ଭାଉଜ ଦେହ ଖରାପ ବହୁତ ସିରିୟସ୍ ଥିଲା
ତ ସେପଟେ ଟିକେ ରହିଗଲି ଆଉ ବ୍ଲଗ୍ ବନେଇ ପାରିନଥିଲି। ତାପରେ ନେକ୍ସଟ ଡେରେ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ଷ୍ଟାର୍ଟ କରିଛି ବ୍ଲଗ୍ଟି। ହ୍ୟାଲୋ ବନ୍ଧୁଗଣ, ହ୍ୟାଲୋ ଭଉଣୀ, ହ୍ୟାଲୋ ଭାଣିଜୀ, ହ୍ୟାଲୋ ଭାଇ, ହ୍ୟାଲୋ ବଡ଼ ଭାଇ, ଜ୍ୟେଷ୍ଠ ଭାଇ। ତ ଫାଇନାଲି ଆଜି କଣ କୁହନ୍ତୁ, କିଛି ପ୍ରୋଗ୍ରାମରେ ଆପଣ ଆସୁଛନ୍ତି, ବସାନ୍ତ ଜନ୍ମଦିନ କି ଆଜି ଛାଡ଼ ଖାଇବେ ଭାଣିଜୀ କଣ ଭାଣିଜୀ କଣ କଣ ଆଣିବା ଆଜ୍ଞା ରସୁଣ ଅଦା ଭୋଗ ଗୁଡା କେତେ ମୋବାଇଲ ଭୋଗ ନେଇଛି ଦେଖ ଭୋଗ ଭାଣିଜୀ ଭୋଗ ମୋବାଇଲ କହ ଭୋଗ। ଫାଇନାଲି ଏବେ ଆମ ରସୁଣ ବସନ ଛଡ଼ା ହେଉଛି, ଇଭିନିଂରେ ଗୋଟେ ପାର୍ଟି ଅଛି ଯେଉଁଟାକି ଆମେ ଛୋଟ ପିଲା ଆଉ ସବୁ ମିଶିକି ପୁରା ଗ୍ରୁପ୍ରେ କରୁଛୁ ନା ଭାଇ। ତ ଏଇ ବ୍ଲଗ୍ଟାକୁ ଏଇଠି ଆମ ଘରେ ଭିତରେ ସାରିଦେବା, ନେକ୍ସଟ ବ୍ଲଗ୍ ଗୋଟେ ତିଆରି କରିଦେବା, ସେଟା ଗୋଟେ ସେପାରେଟ୍ ଖାଲି ଭୋଜି ଉପରେ ତିଆରି କରିବା, ସେଟା ମଜା ଲାଗିବ। ତ ଚାଲନ୍ତୁ ଦେଖିବା ପ୍ରିପାରେସନ। ଏ ଲୋ ମାରି ପକେଇଲ ଲୋ କାଉଣ୍ଟ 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 ଆଗ ମୁହଁରେ ପୁରା। ଫାଇନାଲ ସାଙ୍ଗମାନେ ଯୋଉଟାକି ଆପଣମାନଙ୍କୁ କହୁଥିଲି, ସେ ମାଟିହାଣ୍ଡି ରୋଷେଇ ଆଗରୁ ଦେଖିଛନ୍ତି ଭିଡ଼ିଓରେ, କିନ୍ତୁ ଏବେ ଟିକେ ହାଲକା ଫୁଲକା କରିଦେଇକି ଭିଡ଼ିଓଟା ପୁରା ଲଗେଇଦେବା ଆଉ। ଦେଖନ୍ତୁ ଏଠି ମାଟିହାଣ୍ଡି ଆମର ରହିଲା, ରେମା ପାଣିରେ ଭଲ ଭାବେ ଧୋଇଦେଇଛି ତ ବସେଇଦେଲି। ଫାଇନାଲ ସାଙ୍ଗମାନେ ଦେଖନ୍ତୁ ଗରମ ହେଇଯାଇଛି, ଏଥିରେ ଆମେ ସୋରିଷ ତେଲ ଦେଇଦେବା, ଲବଙ୍ଗ 3ଟା, ଗୋଲମରିଚ 3ଟା, ଗୁଜୁରାତି 2ଟା ଦେଇଦେଲି ଏଥିରେ ଏବେ ତେଲରେ। ଦେଖନ୍ତୁ ପିଆଜ ଦିଆଗଲା ଏବେ ଏଥିରେ, ଦେଖନ୍ତୁ ପିଆଜ ପଡ଼ିଗଲା, ବାସ୍ ଦେଖନ୍ତୁ କଲର୍ ହବ, ଦେଖନ୍ତୁ ଲୁଣ ଦେଇ ଦିଆହେଲା ଏବେ ଏଥିରେ। ଦେଖ ସାଙ୍ଗମାନେ ଆମର ପିଆଜ ଲାଲ ହେଇଗଲାଣି, ଏବେ ଦେଲୁ ମା ଅଦା ରସୁଣ ପେଷ୍ଟରେ, ଦେଖନ୍ତୁ ଅଦା ରସୁଣ ପେଷ୍ଟ ଆମେ ଘାଣ୍ଟିଦେବା ଭଲ କି। ତ ଦେଖନ୍ତୁ ସାଙ୍ଗମାନେ ଏବେ ଟମାଟୋ ପେଷ୍ଟ ଦେବା ଆମେ, ସେ ଟମାଟୋ ବଟା ଦେବା କାଳେ ସବୁରେ ଦେ। ଦେଖନ୍ତୁ ଏଥିରେ ଦେଇଦେଲି ଏବେ ବଟା, ହଳଦୀ ଗୁଣ୍ଡ ପଡ଼ିଲା, ଦେଖନ୍ତୁ ରାଗ ଲଙ୍କା ଗୁଣ୍ଡ ପଡ଼ିଲା ଆମର, ଦେଖନ୍ତୁ କଲର୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପଡ଼ିଗଲା, ଦେଖନ୍ତୁ ଚିକେନ୍ ମସଲା ପଡ଼ିଗଲା ଆମର, ଏବେ ଧନିଆ ପାଉଡ଼ର ଦେଖନ୍ତୁ ପଡ଼ିଗଲା, ଏବେ ହଁ ଜିରା ପାଉଡ଼ର ଦେଖନ୍ତୁ ପଡ଼ିଗଲା ଏବେ। ତ ସାଙ୍ଗମାନେ ଏବେ ମା ଚିକେନ୍ ଦେଲା ଏବେ ହାଣ୍ଡି, ହଁ ଦେ ସାଙ୍ଗମାନେ ଦେଖନ୍ତୁ ପୁରା କଲର୍ କେମିତି ଦେଖାହେଉଛି। ଆଉ କିଛି ସମୟ ଘାଣ୍ଟିବା, ଦେଖନ୍ତୁ କିଛି ସମୟ କଷିଲା ପରେ ତାକୁ ଆମେ ଏବେ କଭର୍ କରିଦେବା, କାହିଁକିନା ଟିକେ ସିଝିଯାଉ। ଓକେ ସିଝୁଥା ତୁ, ଏଠି ମା ବୟଜୀ ମୋତେ ସାହାଯ୍ୟ କରୁଛି, ଚାଲିଛି ଗୋଟେ ଆମର ରୋଷେଇ ଆଉ। କେଉଁଠି ମା ଶିଖାଏ ପୁଅକୁ ରୋଷେଇ, କିନ୍ତୁ ମାଆକୁ ମୁଁ ଶିଖାଉଛି ରୋଷେଇ, ଏଇଟା ମାଟିହାଣ୍ଡି ରୋଷେଇ ସେ ଜାଣିଛି ଶୁଣିଲେ ତ। ତ ମୁଁ ହେଉଛି ମାନେ ମୁଁ ମାଟିହାଣ୍ଡି ରୋଷେଇ ତାକୁ ଶିଖାଉଛି, ସିଏ ମୋତେ ଓଲଟା ଶିଖେଇବା କଥା, ଏଠି ବସିକି ଖାଲି ମୋତେ ହେଉଛି ସାହାଯ୍ୟ କରୁଛି, ମସଲାପତ୍ର ପକେଇ ପକା ଦେଉଛି, ସବୁ କରିଦେଉଛି ଆଉ କ'ଣ। ଓକେ ଠିକ୍ ଅଛି, ଯଦି ଆପଣ ଆଣି ଶିଖିଛନ୍ତି ଘରେ ଶିଖାନ୍ତୁ ଆଉ କ'ଣ। ଯାହାକି ଆପଣ ସ୍ରଷ୍ଟା ଭାବେ ଦେଖିପାରୁଛନ୍ତି, ଆଗରେ ଜ୍ୟେଷ୍ଠ ଭାଇ ଆସୁଛନ୍ତି, ପଛରେ ସାନ ଭାଇ ଆସୁଛନ୍ତି, କ'ଣ କି ଭାଇ ପଛରେ କନିଷ୍ଠ ଭାଇ ଆସୁଛନ୍ତି, ଆଉ ଭାଇ ଆଉ ମୁଁ ହେଲି। ଦେଖନ୍ତୁ ସାଙ୍ଗମାନେ କେମିତି ବାମ୍ଫ ବାହାରି ଗୋଟେ ବାଘ ଭଳିଆ ନା, କ'ଣ ଗୁଲୁ ଭାଇ ସତ କହିଲି ନା ମିଛ, ସତ ନା ହଁ ଏଇ ଗୁଲୁ ଭାଇ କନିଷ୍ଠ ଭାଇ ଭାଇ ଏ ଭାଇ ଭାଇ ଓଲୋ ଭାଇ। ତ ଦେଖନ୍ତୁ ଆମେ ଟିକେ ଦେଖିବା କେମିତି କ'ଣ ହେଲାଣି ବାଗେଇ ଗଲାଣି, ୱା ମାଲ ପୁରା ମହୁ ମହୁ ମହୁ। ଦେଖନ୍ତୁ ପାୱାର ବ୍ୟାଙ୍କ ଚାର୍ଜ ବସେଇକି ଚଲେଇଛି, କେତେ ଲାଗିକି ତରଳିଯିବ ନହେଲେ। ଘମେ ଘମେ ଘ ଆମ ସହରରେ ଆସିଲା, ଆମ ଘରକୁ ଆସିଲା, ବର୍ଷାନାନି ଖେଳିଲା ଚାଟିଦେ ଟିକେ ନେ ଚାଟିଦେ ଚାଟ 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 ବର୍ଷାନ ଚାଟ ଚାଟ ଚାଟଦେଲା ରେ ଚାଟଦେଲା ରେ ହଁ ଆଜ୍ଞା। ତ ଚାଲିଛି ଆଉ, ଦେଖନ୍ତୁ ଆମେ ନେଇକି ଟେଷ୍ଟ କରିବୁ ଏଥିରୁ, ଦେଖନ୍ତୁ କେମିତି ଦେଖାଯାଉଛି। କଣଟା କହିଲା କାଠ କି କାଠ, ଏଇଟା ଗୋଟେ କଥା କାଠ ଗୋଟେ କଥା କୋଉଥିରେ ହଁ ନାଇଁ ନାଇଁ ଖାଇବ କିଛି ନାଇଁ ଭାଇ ହବ ମ ଆଗ ଲେଖନ୍ତୁ ଏଥିରେ ଆମେ ଗ୍ରେଭି ପାଇଁ ଧୂଳ ପାଇଁ ଦେଇଦେବା ପାଣି ନା।
ତ ଫାଇନାଲି ବି ଟ୍ରାଏ କରିବା ଭାଇ ଆସ ଆସ ଏ ଆସ ମ ଖାଇବ ଆସ ଭାଇ ଭଲ ଲାଗେ ନହେଲେ ଜ୍ୟେଷ୍ଠ ଭାଇ ଆମର ଉପରେ ରହିବେ ତାହେଲେ ଏ କନିଷ୍ଠ ଆଉ ବର୍ଷା ନାନୀ କଣ କୁହାଯାଏ ନାନୀ ତ କହୁନି ସୁପର୍ଣ୍ଣେଖା ନାକ କାଟ ନାକ ଛେଦ କର ଲକ୍ଷଣ ନାକ ଛେଦ କର ସମୟ ଦିଅ ହଁ ହଁ ସୁଭଦ୍ରା ନା ଠିକ ଠିକ ଦେଖନ୍ତୁ କେ ଲାଗିଲା ଆପଣ କୁହନ୍ତୁ କେ ଲାଗୁଛି ଆମେ ଏବେ ବର୍ଷା ଆଣି ମୁଁ ଖାଉଛୁ ତ ଦେଖନ୍ତୁ ମା ବି ଖାଇବ ତ ଆମର ଦେଖନ୍ତୁ ଏଇଟା ଭାତ ରହିଲା ଏଇଟା ଆମର ଏଇଟା ମାଟିହାଣ୍ଡି ଚିକେନ ଆମର ଏଇଟା ଦେଖନ୍ତୁ ଗ୍ରେଭିଟାକୁ ଏମିତି ଧରିବା ଚାମଚରେ କାହିଁକି ରାତି ଯାଉଛି ନା କ'ଣ ବସାନି ଦେଖନ୍ତୁ ଇଏ ଆମର ରହିଲା ଭାତ ଚିକେନ ଝୋଳ ମାଟିହାଣ୍ଡି କୁକୁଡ଼ା ଇଣ୍ଟରନାଲ ପାର୍ଟ ଆଜି ବ୍ଲଗ୍ ଏଇଠି ଶେଷ କରିଛୁ ଆଗରୁ ଯେଉଁ ଭିଡ଼ିଓଟା ଆସିବା ପରେ ନେକ୍ସଟ ବ୍ଲଗ୍ ବଢ଼ିଆ ଆସିବ ଛାଡ଼ ଖାଇ ସ୍ପେଶିଆଲ 20 ମେମ୍ବର ଅଛନ୍ତି ତାପରେ ଆହୁରି ବଢ଼ିଆ ଛୋଟ ଏଣ୍ଡା ମେଞ୍ଚ ଆମର 20 ନା କ'ଣ ଭାଇ ତ 20 ମେମ୍ବର ଅଛନ୍ତି ଆଉ ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ କରିଦିଅନ୍ତୁ ସବସ୍କ୍ରାଇବ କରିଦେବେ ଆଉ କିଛି ନାହିଁ ଭାଇ ଫାଇନାଲି ରହିଲା ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆଉ ଆପଣମାନେ ଭଲରେ ରୁହନ୍ତୁ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ